ହ୍ୟାଲୋ ଭାଇ, ନମସ୍କାର। ଆଜିର ଭିଡ଼ିଓଟି ହେଉଛି ମୋର ଶ୍ରଦ୍ଧେୟ ଓଡ଼ିଶାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ କି ଆଉ ଅଳ୍ପ ଦିନ ଭିତରେ ବିଦ୍ୟାଳୟରୁ ବିଦାୟ ନେବେ। ବିଦ୍ୟାଳୟ ହେଉଛି ଏମିତି ଏକ ସ୍ଥାନ ଯାହାକୁ ବିଦ୍ୟାର ମନ୍ଦିର ବୋଲି କୁହାଯାଏ। ସେଇ ବିଦ୍ୟାର ମନ୍ଦିର ଯେତେବେଳେ ଛାଡ଼ିକି ଚାଲିଯିବେ, ସେମାନେ ନେଇଯିବେ ତାଙ୍କ ସାଥିରେ ବହୁତ ଅସୁମାରୀ ସ୍ୱପ୍ନ ଆଉ ଆଶା ଆଉ ଅଭିଳାଷ। ସତରେ ସେମାନେ ଯେତେବେଳେ ବିଦ୍ୟାଳୟରୁ ବିଦାୟ ନେବେ, କେତେ ଯେ ମନରେ ଦୁଃଖ କଷ୍ଟ ଥିବ, ଯେଉଁ ପିଲା ବିଦ୍ୟାଳୟକୁ ହୃଦୟରୁ ଭଲ ପାଇଥିବ ସେ ହିଁ ଅନୁଭବ କରିପାରିବ। ବିଦ୍ୟାଳୟରୁ ପ୍ରାର୍ଥନା କ୍ଲାସ୍ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ପୁଣି ଖେଳ ପିରିୟଡ଼ରେ ସାଙ୍ଗସାଥିମାନଙ୍କ ସହିତ ଖେଳ, ପୁଣି କେତେବେଳେ କାହା ସହିତ ଟିକେ ମଜାମସ୍ତିରେ କାହା ଚୂଳ ଟାଣିଦେବା, କାହାକୁ ଚିମୁଡ଼ି ଦେବା, ମଜାରେ କାହା ପେନ୍ ଚୋରେଇ କରି ନେଇଯିବା, ପୁଣି କାହା ଜୋତାକୁ ଲୁଚେଇ ଦେବା, ପୁଣି ସାଙ୍ଗସାଥିମାନଙ୍କ ସହିତ ଥଟ୍ଟା ମଜା ହେବା, ଖେଳ ପିରିୟଡ଼ ନଥାଇ ମଧ୍ୟ ଯାଇ ପଡ଼ିଆରେ ଖେଳିବା ଏବଂ ସେଥିପାଇଁ ସାର୍ ମ୍ୟାଡ଼ାମ୍ ଠାରୁ ଗାଳି ଶୁଣିବା, ଏଇସବୁ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ। ହଁ, ଆଉ ଗୋଟିଏ କଥା ହେଲା, ବିଦ୍ୟାଳୟ ଏମିତି ଏକ ସ୍ଥାନ ଯେଉଁଠି ସାର୍ ମ୍ୟାଡ଼ାମ୍ ମାନଙ୍କର କଡ଼ା ନଜର ଥାଏ, କାଳେ ତାଙ୍କର ପିଲାମାନେ କିଛି ଭୁଲ କରି ବସିବେ। କିନ୍ତୁ ବିଦ୍ୟାଳୟ ଜୀବନ ସରିଲା ପରେ ଯେତେବେଳେ ଉପର ଶ୍ରେଣୀରେ ତୁମେମାନେ ପଡ଼ିବ, ସେତେବେଳେ କେହି ଆକଟ କରିବାକୁ ନଥିବେ। ସେତେବେଳେ ମନେ ପଡ଼ିବ ଆମେ ଯେତେବେଳେ ବଦମାସ କରୁଥିଲୁ, କ୍ଲାସରୁ ଏକାଥରେ 5 ଜଣ 6 ଜଣ ଲେଖା ଗ୍ରୁପ୍ କରି ବାହାରକୁ ଆସିଥିଲୁ, ସାର୍ ମ୍ୟାଡ଼ାମ୍ ମାନେ ଆକଟ କରି ଠିକ୍ କରୁଥିଲେ ନା ଭୁଲ କରୁଥିଲେ। ଏଇସବୁ ଜିନିଷ ଯେତେବେଳେ ମନେ ପଡ଼ିବ ନା, ହୃଦୟଟା ଯେମିତି ଭାଙ୍ଗି ପଡ଼ିଲା ଭଳି ଲାଗିବ। ସତରେ ବିଦ୍ୟାଳୟ ଜୀବନ ଏକ ନିଆରା ଜୀବନ। ଏମିତି ଜୀବନ ଆଉ ଜୀବନରେ କେବେ ଆସିବ ନାହିଁ। ହେଇଥାଇପାରେ ତୁମମାନଙ୍କୁ ସାଙ୍ଗସାଥି ମିଳିବେ, ଅଲଗା ପରିବେଶ ମିଳିବ, କଲେଜରେ ପଢ଼ିବ, କିନ୍ତୁ ବିଦ୍ୟାଳୟ ସବୁବେଳେ ଜୀବନ, ବିଦ୍ୟାଳୟ ଜୀବନ ଏବଂ ବିଦ୍ୟାଳୟର ସ୍ଥାନ କେହି ନେଇପାରିବେ ନାହିଁ। ଏଇଟାକୁ ତୁମେ ନିଜେ ଅନୁଭବ କରିବ ଯେବେ ବିଦ୍ୟାଳୟର ତୁମେ ଶେଷ ଦିନ ବା ବିଦ୍ୟାଳୟକୁ ତୁମେ ବିଦାୟ ନେଇକି ଯିବ। ବିଦ୍ୟାଳୟ ନୁହେଁ ତ, ଏହା ଥିଲା ତୁମମାନଙ୍କ ପାଇଁ ବିଦ୍ୟାର ମନ୍ଦିର, ଯେଉଁ ବିଦ୍ୟାର ମନ୍ଦିରରେ ତୁମେମାନେ ସାର୍ ଆଉ ମ୍ୟାଡ଼ାମ୍ ମାନଙ୍କ ଠାରୁ ଆଶୀର୍ବାଦ ନେଇ ତୁମେ ତୁମର ଭବିଷ୍ୟତର ଗୋଟେ ଅସୁମାରୀ ଆଶାକୁ ନେଇ ଆଗକୁ ଯାଉଛ ଏବଂ ଆଶା କରୁଛୁ ତୁମେମାନେ ସମସ୍ତେ ସଫଳତା ପାଇବ। ନିଜକୁ ମଣିଷଟିଏ ପରି ମଣିଷ କରି ଗଢ଼ି ତୋଳିବ ଏବଂ ସମାଜ ଆଗରେ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବ। ସେଇଥିପାଇଁ କୁହାଯାଏ ବିଦ୍ୟାଳୟ ହେଉଛି ଗୋଟେ ପିଲାର ଏନ୍ତୁଡ଼ିଶାଳ। ଯେମିତି ଗୋଟିଏ ମାଆଟିଏ ଗୋଟେ ଛୋଟ ପିଲାଟିକୁ ଛୋଟରୁ ବଡ଼ କରେ, ସେମିତି ବିଦ୍ୟାଳୟ ତୁମମାନଙ୍କୁ ସମାଜର ରୀତିନୀତି, ଚାଲିଚଳନ ସବୁ ବିଷୟରେ ଭଲ ଭାବରେ ଜଣେଇ ଦିଏ। ତାପରେ ତୁମମାନଙ୍କୁ ମୁକ୍ତ ଆକାଶରେ ଛାଡ଼ିବାକୁ ସୁଯୋଗ ଦିଆଯାଏ। ଯିଏ ଯେମିତି ପରିଶ୍ରମ କରିବ, ଯିଏ ଯେମିତି ମୁକ୍ତ ଆକାଶରେ ନିଜର ଡେଣାକୁ ଦୋହଲାଇ ଆଗକୁ ବଢ଼ିପାରିବ, ସିଏ ସେତେ ଉଚ୍ଚ ଆସନକୁ ଯାଇ ନିଜର ଗାରିମାର ବଜାୟ ରଖିପାରିବ। ସତରେ ଦଶମ ଶ୍ରେଣୀର ପିଲାମାନେ ଏ ଭିଡ଼ିଓଟିକୁ ସେୟାର କରି ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କର, ଦେଖିବା କେତେ ଜଣ ତୁମେମାନେ ଏ ଭିଡ଼ିଓ ଦେଖିଲା ପରେ ତୁମମାନଙ୍କ ଆଖିରେ ଲୁହ ଆସିଛି। ଆଉ ହଁ, ଯେଉଁମାନଙ୍କ ଆଖିରେ ଲୁହ ଆସିଛି ନା, ସତରେ ସେଇମାନେ ତାଙ୍କ ବିଦ୍ୟାଳୟକୁ ବହୁତ ହୃଦୟରୁ ଭଲ ପାଆନ୍ତି। ରହିଲି ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଶା କରେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଏ ବର୍ଷର ବାର୍ଷିକ ପରୀକ୍ଷାର ରେଜଲ୍ଟ ଭଲ ହେଉ। ମନ ଦେଇକି ପଢ଼, ଆହୁରି ବହୁତ ସମୟ ଅଛି। ନିଜକୁ ଜଣେ ଭଲ ମଣିଷ କରିବାକୁ ହେଲେ ଏବେଠାରୁ ନିଜକୁ ଧୈର୍ଯ୍ୟ ଏବଂ ଶକ୍ତି ରଖି ଆଗକୁ ବଢ଼ିବାକୁ ହେବ। ଜୟ ଜଗନ୍ନାଥ।